ମତେ ତାକୁ ବଞ୍ଚେଇବାକୁ ହବ। ଆତ୍ମହତ୍ୟା କରିବାକୁ ଯାଉ ତତେ ଟିକେ ଶରଣ ନେବୁନି। ହଁ ମୁଁ ମରିବାକୁ ଚାହୁଁଛେ, ମରିବା ଦରକାର ମୋର। କାଇଁ ଏମିକା ଧୋକା ଦେଲା ନା କାହା ସାଥିରେ ପଳେଇଲା ବେ? ସମୟଟା ବେଇମାନି କଲା ବାବୁ। ନିଶ୍ୱାସ ପ୍ରଶ୍ୱାସ ମାନେ ଧୋକା ଦେଇ ଦେହଠାରୁ ଅଲଗା ହେଇଗଲେ। ଏବେ ତୁ ସେମାନଙ୍କର ପ୍ରତିଶୋଧ ନେ। ପ୍ରତିଶୋଧ ନେବି ବାବୁ। କଲିଜାଟା ପୁରା ଦେହକୁ ଚିରିଲାନି। ଆବେ ସେ କଲିଜାଟା କାଟି ଫୋପାଡ଼ି ଦେ। ପ୍ରଥମେ ତ ଛାତିରେ ଛୁରୀ ମାରିବାକୁ ହବ ନା। ତମେ କହ ବାବୁ, ଯୋଉ ଭାଇ କି ପାଟରୁ ପଡି ମଣିଷ କରିବା ପାଇଁ ମୋ ବଡ ଭାଇ ଢୋଲ ସହିତ ଢୋଲ ହୋଇ ଜୀବନ ସାରା ଦୁଃଖର ପାହାଡ଼ ସହିଲା, ଆଉ ଯୋଉ ଭାଉଜଟା ଯେ ଦିଅର ନଣନ୍ଦଙ୍କ ମଙ୍ଗଳ ପାଇଁ ନିଜକୁ ବନ୍ଧ୍ୟା ସଜେଇ ଦେଲା, ଯୋଉ ଭାଇ କି ପାଠ ପଢେଇ ଡାକ୍ତର କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦିଟା ବେଶୀ ପାଠ ପଢି ପାରିଲୁନି, ଆମ ଘର ଝିଅ ବନ୍ଧା ପଡିଗଲା। ଶେଷରେ ସେଇ ଭାଇଟା ଭୁଲି ଯା ତାକୁ। ଭାଇଟା ଭାଇଟା ଇଏ କଲେ ହାତଟି ଗୋଡ଼ ଭିତରେ କାଟି ଫୋପାଡ଼ି ଦେଖାଲି ବାବୁ। ଆଖିଟା ପରା ଯୋଉ ଆଖିରେ ଆମେ ଦୁନିଆ ଦେଖୁ ବୋଲି ସ୍ୱପ୍ନ ଏବେ କିନ୍ତୁ ଚାରିଦିଗ ଅନ୍ଧାର ଦିଶୁଛି। ମୋ ଭାଉଜର ହାର୍ଟ ଆଟାକ୍, ମୋ ଭାଉଜର ହାର୍ଟ ଆଟାକ୍। ଭାବିଲି ମୋ ଭାଇ ଡାକ୍ତର, କଥାଟା ଶୁଣୁ ଶୁଣୁ ଦୌଡ଼ି ଆସିବ ଆଉ ତା ହସ୍ପିଟାଲରେ ଟ୍ରିଟମେଣ୍ଟ କରିବ। ହେଲେ ସେ କ'ଣ କଲା ଜାଣିଛନ୍ତି ବାବୁ? ସେ ତା ହସ୍ପିଟାଲରୁ ମୋ ଭାଉଜକୁ ଧକ୍କା ମାରି ବାହାର କରିଦେଲା। ତୁ ମରିଗଲେ ତୋ ପରିବାରଟା ଉଜୁଡ଼ି ଯିବ। ମୁଁ ମହାଭାରତର ମୁକ୍ତ ଯୋଦ୍ଧା ବେଲାର ସମ୍ବନ୍ଧ ଅଛି। ପଙ୍ଗୁ ଅର୍ଥ ଭାଇ ଯୁଦ୍ଧ ଦେଖିବି। ମୋ ଆଖି ଆଗରେ ଶ୍ରୀମତୀର ସୁନ୍ଦର ରକ୍ତ ନଦୀରେ ମିଶି ଯାଉଥିବ। ମୋ ଚାରିପଟୁ ବିଧବା ନାରୀ ସନ୍ତାନହୀନ ମାର ଆତ୍ମଚିତ୍କାର ହାହାକାର କରୁଥିବ। ଆଖି ବିଟି ବିଟି କରି ଦେଖୁଦେବି। ଏସବୁ ଦେଖିବା ଅପେକ୍ଷା ବରଂ ମୁଁ ମୃତ୍ୟୁର ଚକ୍ରବ୍ୟୁହରେ ପଶିବାକୁ ଚାହେଁ, କରିବାକୁ ଚାହେଁ। ତୁ ମରିଗଲେ ତୋ ଭାଉଜ ଭଲ ହେଇଯିବନି କି ତୋ ବେଇମାନି ଭାଇଟାର ବେଇମାନି ମନଟା ବଦଳି ଯିବନି। ତୁ ମରିଗଲେ ବରଂ ତୋ ଭାଇ ଭାଉଜଙ୍କ ଆଖିରୁ ଲୁହର କନ୍ୟା ସୃଷ୍ଟି ହବ। ତୋ ଭାଉଜ ଦେହ ଭଲ ହବା ପାଇଁ ଟଙ୍କା ଦରକାର। 5 ଲକ୍ଷ ଟଙ୍କା ବାବୁ। ସେ ଟଙ୍କା ମୁଁ ଦେବି। କ'ଣ କରିବେ ବାବୁ? ଆପଣ ମତେ ଟଙ୍କା ଦେବେ? ଦୟାରେ ନୁହେଁ ବେ, କାମ କରିବୁ ଟଙ୍କା ନେବୁ। କାମ? କି କାମ? ଚୋରି। କ'ଣ ଦରକାର? ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ସୁନାର ବଂଶୀ? ହେଲେ ଧରା ପଡ଼ିବିନି, ଏ ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ମୋ ଭାଉଜ ଦେହ ଭଲ ହେବା ପାଇଁ ମୁଁ ନିଜକୁ ନିଜେ ମରଣ କରିଦେବେ। କୋଉ ଶିଳ୍ପପତି କୋଉ ମନ୍ତ୍ରୀର ପଡ଼ିଲା ଝିଅ, ହେଲେ ଏନକାଉଣ୍ଟରରେ ମରିବିନି, ଏ ଗ୍ୟାରେଣ୍ଟି ମୁଁ ଦେଇପାରିବିନି। କୋଉ ଶିଳ୍ପପତି କି ମନ୍ତ୍ରୀର ଝିଅ ଯେ କି ଆଉ ଅଳ୍ପ ସମୟ ଭିତରେ ଝାପ୍ସା ଝାପ୍ସା ଦେଖାଯାଉଛି। ଏଇଠି ଠିଆ ହେଇଥା। ଦୌଡ଼ି ଆସ।